କାଳରେ ପଢ଼ିଲୁ ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ଫାଷ୍ଟ ହେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀ ହିସାବରେ ଆମେ ଖୁସି, ଶୁଭେଚ୍ଛା ଜଣାଉଛୁ। କିନ୍ତୁ କେମିତି ଫାଷ୍ଟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ, କାରଣ ଆମେ ଦେଖୁଛୁ ଓଡ଼ିଶା ହେଉଛି ଲାଷ୍ଟ, ସବୁଥିରେ ଲାଷ୍ଟ। ଚାଷୀମାନେ ହତାଶ, ଯାହା ପ୍ରତିଶ୍ରୁତି ଦିଅନ୍ତି ରକ୍ଷା କରନ୍ତିନି, ବେକାରୀ ବଢ଼ି ବଢ଼ି ଚାଲିଛି, ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ି ଚାଲିଛି, ଆଉ ନାରୀ ଅପହରଣ, ନାରୀମାନଙ୍କ ନିର୍ଯାତନା ମଧ୍ୟ ବଢ଼ୁଛି, ପିଲା ଚୋରି ମଧ୍ୟ ବଢ଼ୁଛି, ରାଜନୈତିକ ହତ୍ୟା ମଧ୍ୟ ବଢ଼ୁଛି, ଦୁର୍ନୀତି ପ୍ରଚୁର ଭାବରେ ବ୍ୟାପିଲାଣି, ତଥାପି ସିଏ ଫାଷ୍ଟ। ଇଏ ହେଲା ଆମ ରାଜ୍ୟ କଥା। ଦେଶରେ ମଧ୍ୟ ଆଚ୍ଛା ଦିନ ଆସିବ ବୋଲି ଆମେ ପ୍ରତିଶ୍ରୁତି ପାଇଲୁ, କିନ୍ତୁ ଏ 7 ବର୍ଷ ଭିତରେ କି ଅବସ୍ଥା ହେଲାଣି ଆମେ ଦେଖୁଛୁ। ସବୁ ପରମ୍ପରା ଭଙ୍ଗ କରି ମୋଦି ମହାଶୟ ଟ୍ରମ୍ପଙ୍କ ପାଇଁ ଯାଇକି ପ୍ରଚାର କଲେ, ଟ୍ରମ୍ପର କି ଅବସ୍ଥା ହେଲା, ଭୋଟ ଦିଅ ବୋଲି ମଧ୍ୟ ଲୋକଙ୍କୁ ପ୍ରବର୍ତ୍ତାଇଲେ। ତେଣୁ ଆଜି ଅର୍ଥନୀତି ବିପର୍ଯ୍ୟସ୍ତ, ବିକାଶ କିଛି ନାହିଁ, ଦୁର୍ନୀତି ବ୍ୟାପିଛି, ଗଣତନ୍ତ୍ରର କଣ୍ଠରୋଧ ହେଉଛି, ଇଏ ଗୋଟେ ମୁସ୍କିଲ ଅବସ୍ଥା ଆସିକି ଦେଶରେ ବର୍ତ୍ତମାନ ପହଞ୍ଚିଲାଣି। ଖାଲି ଗୋଟେ ମୋର କଥା ମନେ ପଡ଼ୁଛି ଯେ କଂସ ମହାରାଜଙ୍କୁ ସମସ୍ତେ ଡରୁଥିଲେ, କଂସ ମହାରାଜ କାହାକୁ ଡରୁନଥିଲେ, କିନ୍ତୁ ଗୋଟିଏ ଛୋଟ ପିଲା କୃଷ୍ଣଙ୍କ ନାଁ ଶୁଣିଲେ ସେ ତାକୁ ରାତି ଦିନ ନିଦ ହେଉନଥିଲା। ଏବଂ ଏପରି ପରିସ୍ଥିତି ହେଲା ସେଇ କୃଷ୍ଣଙ୍କୁ ଖାଲି ଦେଖି ଦେଇକି ସେ ପଡ଼ି ପଡ଼ିଲେ। ତେଣୁ ମୋର ବିଶ୍ୱାସ ଯେ ଆମ ଦେଶରେ ନିଶ୍ଚୟ ନ୍ୟାୟ ପ୍ରତିଷ୍ଠା ହେବ, ସତ୍ୟ ପ୍ରତିଷ୍ଠା ହେବ, ଏବଂ କଂସ ମହାରାଜଙ୍କର ଅବସାନ ହେବ, ଏବଂ ଦେଶ ନିଶ୍ଚିତ ଭାବରେ ଯେଉଁ ସତ୍ୟ ପଥରେ ଆଧାରିତ ଆମ ଗଣତନ୍ତ୍ର ଏବଂ ସମ୍ବିଧାନ ତା ସୁରକ୍ଷା ପାଇବ। ରାଜ୍ୟରେ ମଧ୍ୟ ଯେଉଁ ଦୁର୍ନୀତି ବ୍ୟାପିଛି, ବେକାରୀ ବ୍ୟାପିଛି, ସବୁ ହତାଶ ଭାବ ରହିଛି, ସେ ହତାଶ ଭାବ ନିଶ୍ଚିତ ଭାବରେ ଦୂର ହେବ। ଇଏ ମୋର ନୂଆ ବର୍ଷର ମୋର ଭାବନା।